ହାଏ ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତ ଆଉ ଗୋଟେ ପୁଣି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ଆଜି ଆମେ ଭିଡ଼ିଓରେ କ'ଣ ଜାଣିବା ଆପଣମାନେ ଜାଣିସାରିଥିବେ, ଆମର ANM, ଆପଣଙ୍କର GNM, ଦେନ୍ ଆମର PBBSC, ଦେନ୍ ଆପଣଙ୍କର MSc, ଓକେ, ଦେନ୍ ଆପଣଙ୍କର PB ଡିପ୍ଲୋମା, ସବୁ ନର୍ସ ଏଇ ସବୁ ନର୍ସିଂ କୋର୍ସର ଆସିଯାଇଛି ପ୍ରୋଭିଜନାଲ କମନ୍ ମେରିଟ୍ ଲିଷ୍ଟ, ଓକେ। କିନ୍ତୁ କେବଳ BSc ନର୍ସିଂକୁ ଛାଡ଼ିକରି, ତ BSc ନର୍ସିଂର ପିଲାମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ୱେଟ୍ କରନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ 5-10 ତାରିଖ ଭିତରେ, ଅଗଷ୍ଟ 5-10 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ, ତା ସହିତ ପ୍ରୋଭିଜନାଲ କମନ୍ ମେରିଟ୍ ଲିଷ୍ଟ ବି ବହୁତ ଶୀଘ୍ର ଆସିଯିବ, ଓକେ। ତ ଏବେ କ'ଣ ଆମର ଦେଖିବାର ଅଛି ନା, ଯେଉଁ ସବୁ ପିଲାମାନଙ୍କର ପ୍ରୋଭିଜନାଲ କମନ୍ ମେରିଟ୍ ଲିଷ୍ଟ ଆସିଛି ଆପଣଙ୍କର ଯେଉଁ ସବୁ କୋର୍ସର ଗତକାଲି ଆସିଛି, ତ ସେମାନେ ମେନ୍ଲି ଏଇ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ କ'ଣ ଦେଖିବେ। ଆଉ ପିଲାମାନଙ୍କର ଡାଉଟ୍ ରହୁଛି କ'ଣ ନା, ଏଇ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଫାଇନାଲ ମେରିଟ୍ ଲିଷ୍ଟ କି, ଏସବୁ ରିଗାର୍ଡ଼ିଂ ଡାଉଟ୍ ରହୁଛି। ତ ସେ ରିଗାର୍ଡ଼ିଂ ଆଜି ଆମେ କଥା ହେବା। ନିଶ୍ଚିନ୍ତ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ ଆଉ ଗୋଟେ ଭାଲ୍ୟୁବୁଲ୍ କମେଣ୍ଟ ଦେଇକି ଯାଆନ୍ତୁ, ଓକେ। ତ ଗୋଟେ କଥା କହି ରଖୁଛି, ମନେ ରଖନ୍ତୁ, ପ୍ରୋଭିଜନାଲ କମନ୍ ମେରିଟ୍ ଲିଷ୍ଟ ଆପଣଙ୍କର ଯେଉଁ କୋର୍ସ ହେଇଥାଉ ନା କାହିଁକି, ପ୍ରୋଭିଜନାଲ କମନ୍ ମେରିଟ୍ ଲିଷ୍ଟ ତୁମର ଫାଇନାଲ ନୁହେଁ, ଓକେ। ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଫାଇନାଲ ନୁହେଁ, ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପରେ ଗୋଟେ ରିଭାଇଜଡ୍ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ। କ'ଣ ପାଇଁ ନା, ଏଇ ଯେଉଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଯଦି କିଛି ପିଲାମାନଙ୍କର କିଛି ବି ଡେଟ୍ ଅଫ୍ ବାର୍ଥ ହଉ, କିଛି ବି ମାର୍କ ହଉ, ଯଦି କିଛି ବି ଭୁଲ ଭାଲ ରହୁଥାଏ, ତାହେଲେ ସେମାନେ 4 ଅଗଷ୍ଟ ଭିତରେ କମ୍ପ୍ଲେନ୍ କରିବେ। ଆଉ 4 ଅଗଷ୍ଟ ପରେ ଅର୍ଥାତ 5-6 ଆଡ଼କୁ ଆପଣଙ୍କର ଯେଉଁଟା ରହିଲା କ'ଣ, ଦ୍ୟାଟ୍ ଇଜ୍ ଫାଇନାଲ ମେରିଟ୍ ଲିଷ୍ଟ ଆସିଯିବ, ଓକେ। ଦ୍ୟାଟ୍ ଇଜ୍ ଫାଇନାଲ ମେରିଟ୍ ଲିଷ୍ଟ, ତାପରେ ଆଉ କିଛି ବି ଚେଞ୍ଜ ଚାନ୍ସ ହେବ ନାହିଁ, ଓକେ। ଏଥିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ବହୁତ ଥର କହିଛି ଭିଡ଼ିଓରେ, କ'ଣ ନା, କମନ୍ ରାଙ୍କ ଗୋଟେ ହେଉଛି କାଟାଗୋରି ରାଙ୍କ, ଓକେ। ତ ମୁଁ ବାରମ୍ବାର କୁହେ କ'ଣ ନା, କମନ୍ ରାଙ୍କ ତ ଇମ୍ପୋର୍ଟାଣ୍ଟ, କିନ୍ତୁ କାଟାଗୋରି ରାଙ୍କ ଦ୍ୟାଟ୍ ଇଜ୍ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ, ଓକେ। କାଟାଗୋରି ରାଙ୍କ ଆପଣମାନେ କେମିତି ଦେଖିବେ କି ମୋର କେତେ କାଟାଗୋରି ରାଙ୍କ ଅଛି, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଟିକିଏ ଭଲସେ ଧ୍ୟାନସେ ଦେଖନ୍ତୁ, ଜାଣିପାରିବେ। ଏଠି ତ ଆପଣଙ୍କର ରହିଲା ସିରିଏଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର, ଷ୍ଟୁଡେଣ୍ଟ ନେମ୍, କାଟାଗୋରି ନେମ୍, ଏସବୁ ଦେଖିନେବେ ଠିକ୍ ଅଛି ନା ନାହିଁ। ଦେନ୍ ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, 10th ମାର୍କ, 12th ମାର୍କ, ଏଇଟା ANM GNM ମାନଙ୍କର ଦେଇଛି, ଯେହେତୁ ତାଙ୍କର ANM GNM ମାର୍କର 50-50% ଆଡ଼୍ ହୁଏ, ଓକେ। ଦେନ୍ 10th ଫିଫ୍ଟି% ଆଡ଼୍ ହେଲା, 12th ଫିଫ୍ଟି% ଆଡ଼୍ ହେଲା, ଦେନ୍ ଏଇଟା ତ ANM ତ ଛାଡ଼, ତାଙ୍କର ସେଇଟା କିଛି ନାହିଁ। ଦେନ୍ ଆସିଲା କ୍ୟାରିୟର ପରସେଣ୍ଟ, ଟୋଟାଲ କେତେ ଆସିଲା, ଦେନ୍ ଆପଣଙ୍କର ଆସିଲା ଏସବୁ ଟୋଟାଲ ଏଜୁକେସନ ରାଙ୍କ କମନ। ଆମେ ଡାଇରେକ୍ଟ ଏଇଠିକି ପଳାଇବା, ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ, ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଏଇ ଯେଉଁ ରାଙ୍କ କମନରୁ ଆଉ ଯେତିକ ଆଡ଼କୁ ଦେଇଛି, ଦ୍ୟାଟ୍ ଇଜ୍ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଓକେ। ଏଇ ରାଙ୍କ କମନରୁ, ଓକେ, ତ ଦେଖନ୍ତୁ ରାଙ୍କ କମନ, ରାଙ୍କ କମନ କହିଲେ କ'ଣ ନା, ଗୋଟେ କ୍ରୋନୋଲୋଜିକାଲି ବା ଗୋଟେ ସିଷ୍ଟମେଟିକାଲି ଗୋଟେ ନମ୍ବର ଆକର୍ଡ଼ିଂ ଟୁ ହାଏଷ୍ଟରୁ ଲୋଏଷ୍ଟ ହିସାବରେ ଆପଣଙ୍କୁ ରଖାଯାଇଛି, ଆପଣଙ୍କର ମାର୍କ ବେସିସ୍ର ହଉ ବା ଆପଣଙ୍କର ନମ୍ବର ବେସିସ୍ର ହଉ, ଠିକ୍ ଅଛି, ବା ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବେସିସ୍ର ହଉ। ତ ଯିଏ ଅଧିକା ମାର୍କ ରଖିଛି ସିଏ 1 ନମ୍ବର ରହିଲା, ଯିଏ ତା ତଳକୁ ରଖିଛି 2 ନମ୍ବର ରହିଲା, ଯିଏ ତା ତଳକୁ ରଖିଛି 3 ନମ୍ବର ରହିଲା, ଏ ଅପ୍ ଟୁ ଆପଣଙ୍କର ଯେତିକି ପିଲା ଏକ୍ଜାମ୍ ଦେଇଛନ୍ତି, ଓକେ। କିନ୍ତୁ ଏଠି ରାଙ୍କ କମନରେ ମୋଷ୍ଟ ଅଫ୍ଲି କ'ଣ ଇମ୍ପୋର୍ଟାଣ୍ଟ ନା, ରାଙ୍କ କମନରେ ଗୋଟେ ପିଲାମାନଙ୍କର 1 ନମ୍ବରରେ ହାଏଷ୍ଟ ରଖିଛି, 2 ନମ୍ବର ହାଏଷ୍ଟ ରଖିଛି, ସେଇଭଳି ଭାବେ ପୁରା ଆପଣଙ୍କର ମେନ୍ସନ୍ ହୋଇଯାଇଥିବ, ଓକେ। ଏଇଟା ସବୁ କୋର୍ସ ପାଇଁ ମୁଁ କହୁଛି, ମନେ ରଖନ୍ତୁ। ଦେନ୍ ତାପରେ ଆସିଲା ରାଙ୍କ ଜେନେରାଲ, ରାଙ୍କ PWD, ରାଙ୍କ ଗ୍ରୀନ୍ କାର୍ଡ ହୋଲ୍ଡର, ରାଙ୍କ ଏକ୍ସର୍ଭିସମ୍ୟାନ, ସେଇଭଳି ଭାବେ ST ବି 3 କାଟାଗୋରି, ସବ୍ କାଟାଗୋରି ରହିଲା, ଏଇଟା SC ବି ସେଇଭଳି ଭାବେ ସବ୍ କାଟାଗୋରି ରହିଲା, ST UR ହେଉଛି କାଟାଗୋରି, ଆଉ ଯେଉଁ 3 ରହିଲା PWD, ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଗ୍ରୀନ୍ କାର୍ଡ ହୋଲ୍ଡର, ଏକ୍ସର୍ଭିସମ୍ୟାନ, ଇଏ ହେଉଛନ୍ତି ସବ୍ କାଟାଗୋରି, ଓକେ। ତ ଦେଖନ୍ତୁ ଏଠି କ'ଣ ମେନ୍ଲି କହିଲା, ତ ଏଠି ମେନ୍ଲି କ'ଣ କହିଲା ନା, ଦେଖନ୍ତୁ ରାଙ୍କ UR, ରାଙ୍କ UR ଏଠି ଗୋଟେ ପିଲା ଏମିତି ତା'ର ଅଛି ସିରିଏଲ ନମ୍ବର ବା ଏମିତି ଯାହା ହେଲେ 1, 2, 3, 4 ଏଇଭଳି ଭାବେ ସବୁ ଅଛି, କିନ୍ତୁ ଏଠି ଯଦି ମୁଁ କହିବି କି ରାଙ୍କ ତା'ର ଏଇ ଯେଉଁ 6 ନମ୍ବର ପିଲାଟିର ରାଙ୍କ କେତେ, ଓକେ, ଦେଖନ୍ତୁ ସିଏ ଏଠି ପୁରା ଦେଇଦେଇଛି, ଏଠି ପୁରା ଦେଇଦେଇଛି, ଦେଖନ୍ତୁ ରାଙ୍କ UR ବି ଅଲଗା କରିଦେଇଛି, ଓକେ। ଦେଖନ୍ତୁ ଏଠି ରାଙ୍କ UR ଯେଉଁଟାକି ଆମର କହିବାନି, ଆମେ ଗୋଟେ ଏସ୍ ସି ପିଲାର ଗୋଟେ କମନ୍ ରାଙ୍କ ଥିବ, ଗୋଟେ ମନେ କରନ୍ତୁ ଗୋଟେ SC ପିଲାର ST ପିଲାର କମନ୍ ରାଙ୍କ ଥିବ, କିନ୍ତୁ ଗୋଟେ SC ST ପିଲାର ଗୋଟେ ସେପାରେଟ୍ ରାଙ୍କ ଥିବ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଏ ଗୋଟେ SC ପିଲା, ଦେଖନ୍ତୁ ଏଇ ଯେଉଁ ପିଲାଟି SC ପିଲା, ଯିଏକି କମନ୍ ରାଙ୍କ ଅଛି ତା'ର 6,
ଦେଖନ୍ତୁ ଏଠି କମନ୍ ରାଙ୍କ 6 ଅଛି, କିନ୍ତୁ ତାର କାଟାଗୋରୀ ରାଙ୍କ 1 ଅଛି, ବା ସିଏ ଏସ୍ସି କାଟାଗୋରୀର ହାଏଷ୍ଟ ମାର୍କ ରଖିଛି, ତ ସିଏ ତାର 100% ହୋଇଯିବ। ତ ଏଇଭଳି ଭାବେ ହିଁ ସିଟ୍ ବିଭାଜନ ହୁଏ, ବା ଆମର ରିଜର୍ଭେସନ୍ ଯେଉଁ ହୋଇଛି, ଭାଗ ଭାଗ ହୋଇଛି, ସେସବୁ ରିଜର୍ଭେସନ୍ ବା ସିଟ୍ ଅନୁଯାୟୀ ବା କାଟାଗୋରୀ ଅନୁଯାୟୀ ତୁମର ରିଜର୍ଭେସନ୍ ହୋଇଛି। ତ ସେଇ କାଟାଗୋରୀ ରାଙ୍କଟା ଦେଖିବାଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କମନ୍ ରାଙ୍କ ହଉ। ତ ଆପଣମାନେ ସେଇଭଳି ଭାବେ ଦେଖିପାରିବେ, ଏଠି ଗୋଟେ ପିଲା ଏସ୍ସିର ପାଇଛି, ଓକେ। ତ ଏଇଭଳି ଭାବେ ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଏଇସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଏଇ ରାଙ୍କ UR, ଦେନ୍ ଆପଣଙ୍କର ଏଇ ଯେଉଁ ସବ୍ କାଟାଗୋରୀ ରହିଲା, ଦେନ୍ ରାଙ୍କ ST, ଦେନ୍ ରାଙ୍କ SC, ଏ ଯେଉଁ ତାର ସବ୍ କାଟାଗୋରୀ ରହିଲା, ଏତିକି ଭିତରେ ଦେଖିନିଅନ୍ତୁ ଆପଣଙ୍କର କେଉଁ କାଟାଗୋରୀ ଆଉ ଆପଣଙ୍କର କେତେ ରାଙ୍କରେ ରହୁଛି, ଠିକ୍ ଅଛି। ତ ବୁଝି ହେଉଛି? ତ ସେଇଭଳି ଭାବେ ସବୁ ନର୍ସିଂ କୋର୍ସର ଆପଣଙ୍କର ଦେଖନ୍ତୁ, ପୋଷ୍ଟ ବେସିକ୍ ନର୍ସିଂ BSc ହେଉ ବା ଆପଣଙ୍କର MSc ହେଉ, ସବୁ ନର୍ସିଂ କୋର୍ସର ସେଇଭଳି ଦେଇଛି। ଆପଣମାନେ ପିଓରଲି ଦେଖିପାରିବେ, ଆଉ କିଛି ବି କରିବାକୁ ପଡ଼ିବନି, କେବଳ ଟିକିଏ ଭଲସେ ଦେଖିବାର ଅଛି। କ'ଣ ରାଙ୍କ କମନ୍ ତ ଦେଖିଲେ, ତା ସହିତ ରାଙ୍କ ଜେନେରାଲରେ କେତେ ରହୁଛି, ବା ରାଙ୍କ ST ତୁମର କେତେ ରହୁଛି, ରାଙ୍କ SC କେତେ ରହୁଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଆମର କାଟାଗୋରୀ ୱାଇଜ୍ ସିଟ୍ ଭାଗ ଭାଗ କରାଯାଇଛି, ଠିକ୍ ଅଛି। ଆମର କମନ୍ ରାଙ୍କ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି କାଟାଗୋରୀ ରାଙ୍କ। ତ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆଣୁଛି କି ଆପଣଙ୍କର କେତେ କାଟାଗୋରୀ ରାଙ୍କ ଥିଲେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରେ କଲେଜରେ ସିଲେକ୍ସନ୍ ହେବାର ମୋଷ୍ଟ ଚାନ୍ସ ଅଛି, ଆଉ ହୋଇଯିବ। ସେ ରିଗାର୍ଡିଂ ମୁଁ ସବୁ ଭିଡ଼ିଓ, ସବୁ ନର୍ସିଂ କୋର୍ସର ଭିଡ଼ିଓ ଆଣିବି, ଜମା ବି ବ୍ୟସ୍ତ ହେବାର ଦରକାର ନାହିଁ। ଯାହା ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ନିଜର କାଟାଗୋରୀ ରାଙ୍କ ଲେଖିକିରି ରଖନ୍ତୁ, ଭିଡ଼ିଓ ବହୁତ ଶୀଘ୍ର ଆସୁଛି, ଓକେ। କାଟାଗୋରୀ ରାଙ୍କ ସମସ୍ତେ ଆଗ ନିଜର ଲେଖିକି ରଖନ୍ତୁ କି ତୁମର କେତେ କାଟାଗୋରୀ ଆଗ ଅଛି, ଠିକ୍ ଅଛି। ଦେଖନ୍ତୁ ଏଠି ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖାଇ ଦେଉଛି, ଗୋଟେ ମିନିଟ୍ ହଁ ରୁହନ୍ତୁ। ଦେଖନ୍ତୁ ଏଇଠି ଗୋଟେ ପିଲା, ସରି ଏଇଠି ଗୋଟେ ପିଲା ଦେଖନ୍ତୁ, ଏଇଠି ଦେଖାଇ ଦେଉଛି, ଏଠି ଗୋଟେ ପିଲାର କମନ୍ ରାଙ୍କ, ଏଇଠି ଦେଖନ୍ତୁ, ଏଠି ଗୋଟେ ପିଲାର କମନ୍ ରାଙ୍କ ଅଛି 12, କିନ୍ତୁ ତାର କାଟାଗୋରୀ ରାଙ୍କ ଅଛି କେତେ, 1 ଅଛି, ବୁଝି ହେଉଛି। କାହା କେଉଁ କାଟାଗୋରୀ ନା ଏସ୍ସି କାଟାଗୋରୀ, ଏସ୍ସି କାଟାଗୋରୀରେ 1 ଅଛି, କିନ୍ତୁ ତାର କମନ୍ ରାଙ୍କ 12। ତ ତା ମାନେ ଆମେ କ'ଣ ଦେଖିବା, ଦ୍ୟାଟ୍ ଇଜ୍ କାଟାଗୋରୀ ରାଙ୍କ ହିଁ ଦେଖିବା, ଠିକ୍ ଅଛି। ତ ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଆପଣମାନେ ନିଜ ନିଜର କାଟାଗୋରୀ ରାଙ୍କ କେତେ ସେଇଟା ଦେଖିନିଅନ୍ତୁ, କମନ୍ ରାଙ୍କ ଏତେ ଆବଶ୍ୟକତା ନାହିଁ। ତ କାଟାଗୋରୀ ରାଙ୍କ ଦେଖିନିଅନ୍ତୁ ମେସେଜ୍ରେ ମଧ୍ୟ ବା କମେଣ୍ଟ ସେକ୍ସନ୍ରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆଉ କାଟାଗୋରୀ ରାଙ୍କ କେତେ ରହିଲା ସେଇଟା ଲେଖିକି ରଖନ୍ତୁ। ମୁଁ ନେକ୍ସଟ ଯେତେବେଳେ ଭିଡ଼ିଓ ଆଣିବି ଆପଣମାନେ ନିଶ୍ଚିତ ଜାଣିପାରିବେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ହେବାର ଚାନ୍ସ କେତେ ବା ହେବ କି ନାହିଁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍। ଯଦି ଆପଣଙ୍କ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଥାଏ ତ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ, ଆଉ ହଁ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ଗୋଟେ ଭାଲ୍ୟୁବୁଲ୍ କମେଣ୍ଟ ଦେଇକି ଯିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଭିଡ଼ିଓ, ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।